ଆଜି ଆମେ ପଢ଼ମା ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ତ ଗୋଟେ ଜୀବ ବଞ୍ଚିବା ପାଇଁ ତାହାକୁ ନିହାତି ଭାବେ ଖାଦ୍ୟ ଦରକାର। ବିନା ଖାଦ୍ୟରେ ସେ ବଞ୍ଚି ପାରିବ ନାହିଁ। ଗୋଟେ ଜୀବର ବୈଶିଷ୍ଟ୍ୟ ହେଉଛି ଜୀବ ଜନ୍ମ ହେବା, ତାର ବୃଦ୍ଧି ହେବା, ତାର ବିକାଶ ହେବା, ପ୍ରଜନନ ହେବା ଆଉ ଲାଷ୍ଟକେ ମୃତ୍ୟୁ ହେବା ଏବଂ ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଏଇ ଯେନ୍ ସବୁ କାର୍ଯ୍ୟ ହେଉଛି, ଜନ୍ମଠାନୁ ବିକାଶ ପର୍ଯ୍ୟନ୍ତ, ଛୋଟ ବେଲୁ ବଡ଼ ହେବାର ତକ୍ ଜୀବ କାଣା ଦରକାର? ଖାଦ୍ୟ ଦରକାର। ସେ ଖାଦ୍ୟରୁ କାଣା ପାଇସି? ଶକ୍ତି। ସେ ଖାଦ୍ୟରୁ କାଣା ଶକ୍ତି ପାଇଥିସି ଏବଂ ଏଇ ଶକ୍ତିଟା ଆମର ଶରୀରକେ ବୃଦ୍ଧି କରବାର୍ ସାହାଯ୍ୟ କରିଥିସି। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ବିନା ଖାଦ୍ୟରେ ଜୀବ ବଞ୍ଚି ପାରିବ ନାହିଁ ଏବଂ ଖାଦ୍ୟ ଦ୍ୱାରା ତାକୁ କାଣା ଶକ୍ତି ମିଳିଥିସି, ତା ଜୀବନର ବିଭିନ୍ନ କାର୍ଯ୍ୟ ପୂରଣ ହେଇଥିସି, ତାର ବିକାଶ ହେଇଥିସି, କୋଷର ସୃଷ୍ଟି ହେଇଥିସି, ଅନେକ ଅନେକ ସମସ୍ତ ପ୍ରକାର କାର୍ଯ୍ୟ କାଣା ହେଇଥିସି? ଖାଦ୍ୟ ଦ୍ୱାରା ହିଁ ପୂରଣ ହେଇଥିସି। ହେଥିର୍ ଲାଗି ଖାଦ୍ୟକେ ଜୀବନ ଧାରଣର ଉତ୍ସ ବୋଲିକରି କୁହାଯାଏସି ଏବଂ ଏହାଦ୍ୱାରା କାଣା ହେଇଛି? ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହେଇଥିସି। ତ ଏଇନା ବୁଲଛେ, ତୁମେ ଗତ 2 ଦିନରେ ଘରେ ଯାହା କିଛି ଖାଇଛ, ତାକୁ ନିମ୍ନ ସାରଣୀରେ ଲେଖ। ତ ଏଇଟା ଲେଖି ଜାଣିବୁ ଯେ ପହଲା ଦିନ ତୁମେ କାଣା ଖାଇଲ ଆଉ ଆଜି କାଣା ଖାଇଲୁ ଆର୍ କାଲି କାଣା ଖାଇଲୁ। ଏଇଟା ଲେଖି ନଅଟା କରିଥିବ। ତ ଏନେ ଦେଇଛେ, ବିଭିନ୍ନ ପ୍ରକାର ଖାଦ୍ୟର ନାଁ ଦେଇଛେ: ଭାତ, ଲୁଣ, ରୁଟି, ଡାଲି, କ୍ଷୀରି, ଅଣ୍ଡା, ତରକାରୀ, ମାଛ, ମାଂସ, ଅଣ୍ଡା, ସବୁ କାଣା ଗୋଟେ ଗୋଟେ ଖାଦ୍ୟ। ତ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କାଣା ମିଲ୍ସି? ଶକ୍ତି ମିଳିଥିସି। ତ ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ହଁ। ତ ଆଜି ଡାଲ ଖାଇଲୁ, ଭାତ ଖାଇଲୁ କିମ୍ବା ମାଂସ ଖାଇଲୁ, ତ କାଲକେ ବି ମାଂସ ଖାବୁ କେଁ? ଖାଦ୍ୟ ଚେଞ୍ଜ କରୁଛୁଁ। ଆମେ କାଁ କରୁଛୁଁ? ସବୁଦିନ ସମାନ ପ୍ରକାର ଖାଦ୍ୟ ନି ଖାଇବାର୍। ଏଇନା ବୁଝେ, ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ସେନ୍ତାକୁ ପଚରାବୁ ଆର୍ ବୁଝବୁ। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟ ଭାତ ଖାଆନ୍ତି। ତୁମେ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କ'ଣ ଆବଶ୍ୟକ? ଆମେ ଦେଖ, ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛୁ, ସେ ସବୁ ଖାଦ୍ୟରେ ମୁଖ୍ୟ ହେଉଛି କାଣା ଆମର ଲାଗି? ଭାତ। ଆମେ ଭାତ ନିହାତି ଖାଉଛୁ। ଆମେ ଖାଦ୍ୟରେ ଭାତକେ ମୁଖ୍ୟ ହିସାବେ ଖାଇଥିସୁଁ। ବର୍ତ୍ତମାନ ପଢ଼ମା ଆମେ ଖାଦ୍ୟର ଉପାଦାନ ଉତ୍ସ। ବୋଲେ ଖାଦ୍ୟର ଉପାଦାନ ଉତ୍ସ ବୋଲେ ଖାଦ୍ୟ କେନ୍ କେନ୍ଟାକେ ନେଇକି ଗଠିତ ହେଇଥିସି। ତୁମେ ଦେଖିଥିବ, ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ଭାତ ବନାବା କାଣା ଚାଉଳ ଦରକାର ଓ ପାନି ଦରକାର। ଗଞ୍ଜେ ପାନ୍ ବସେଇ କରି ସେନେ ଚାଉଳ ଢୁକଲେ କାଣା ସେଟା ଭାତ ହେବା। ତ ଭାତରେ ଚାଉଳ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହେଇଥିସି। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ବିନା ଅଗ୍ନିରେ ଆମେ ଭାତ ରାନ୍ଧି ପାର୍ମା କାଁ? ନାଇଁ। ନାଇଁ ରାନ୍ଧି ପାରୁ। ତ ଭାତ ରାନ୍ଧବା ହେଲେ କାଣା ଦରକାର ପଡ଼ିଲା? ଚାଉଳ ଦରକାର ପଡ଼ିଲା, ପାଣି ଦରକାର ପଡ଼ିଲା ଆଉ ତାପ ଦରକାର ପଡ଼ିଲା। ହେଲା, ସେପରି ଏଇନା କହିଛେ, ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ତୁମେ ଇଟା ନି ଖାଦ୍ୟ ତାଲିକା ତିଆରି କରିଛ, ଇଟା ଦେଖ ବେଲା। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ, ସାରଣୀରେ 1.2ରେ ଦିଆଯାଇଥିବା ଉଦାହରଣ ଦେଖି ଲେଖ। ତ ରୁଟି, ତ ରୁଟିଲେ କାଣା ଦରକାର? ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ରୁଟିରେ ଲୁଣ ମିଶା ହେସି କି ନି? ଲୁଣ ମିଶା ହେସି। ସେପରି ଡାଲମାଲେ କାଣା କାଣା ଦରକାର? ବିଭିନ୍ନ ପ୍ରକାର ପନିପରିବା ଦରକାର, ନଡ଼ିଆ ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ ଦରକାର, ପାଣି ଦରକାର, ପିଆଜ ଦରକାର, ଲଙ୍କା ଦରକାର, ହଳଦୀ ଦରକାର, ହଳଦୀ ଦରକାର। ତ ଯେତେବେଳେ ଡାଲମା ବନାସୁଁ ଆମେ କାଣା ସେଥିରେ ଆଲୁ ବି ଦରକାର। ତ ଏଥିରେ ଆମେ କାଣା ଇ ସବୁ ଜିନିଷ ଆମେ ମିଶେଇଥିସୁଁ। ହେନ୍ତା ତାଲିକାରେ ହେନ୍ତା ଆଉ କେରା ଖାଦ୍ୟର ନାମ ଲେଖବ ଆଉ ସେ ଖାଦ୍ୟରେ କାଣା କାଣା ଉପାଦାନ ଦରକାର, ଇଠାନେ ଲେଖବ। ତ ବର୍ତ୍ତମାନ ଆମେ ପଢ଼ମା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ପ୍ରାଣୀ ଠାରୁ କେନ୍ କେନ୍ ଖାଦ୍ୟ ମିଳୁଛି ଆଉ ଉଦ୍ଭିଦ ଠାରୁ କେନ୍ କେନ୍ ଖାଦ୍ୟ ମିଳୁଛି, ସେଟା ଆମେ ଇହାଦେ ପଢ଼ମା। ପଢ଼ମା। ତ ତୁମେ ସାରଣୀ ପୂରଣ କରି ସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନରେ ପାର୍ଥକ୍ୟ ଦେଖାଯାଏ। ଯେପରିକି ରୁଟି ତିଆରି କରିବା ଲାଗି ଅଟା ଲାଗଲା, ଲେକିନ୍ ଡାଲମା ତିଆରି କରିବା ଲାଗି ଅଟା ଲାଗୁଛି କାଁ? ନାଇଁ। ନି ଲାଗ୍ବା। ତ ଭିନ୍ନ ଭିନ୍ନ ଖାଦ୍ୟ ଲାଗି ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ଆମକୁ। ବର୍ତ୍ତମାନ ଦେଖିବା, ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠି ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀଙ୍କ ଠାରୁ ମିଳେ। ତ ଆମେ ଏନେ ଉପାଦାନ ମାନେ ଲେଖିଛୁଁ, ଏଟା କେନୁ ମିଲ୍ଛି? କେତେଟା ଉଦ୍ଭିଦ ଠାରୁ ମିଲ୍ଛି ଆଉ କେଟା ଉପାଦାନ ପ୍ରାଣୀଙ୍କ ଠାରୁ ମିଳିଥାଏ। ତ ଅଟା କେନୁ ମିଳିছে? ଅଟା କେନା? ଗହମ। ଗହମରୁ ଅଟା ହେଇଛି। ଗହମ କେନେ ଫଲୁଛେ? ଗଛେ ଫଲୁଛେ। ଗଛ। ତ ଗହମଟା ଉଦ୍ଭିଦରୁ ମିଳୁଛେ। ଏନ୍ତା କେଟା ଉପାଦାନ କାଣା ହେଇଛି? ଉଦ୍ଭିଦ ଠାରୁ ମିଳିଥିଛି ଆଉ କେଟା ଉପାଦାନ ପ୍ରାଣୀଙ୍କ ଠାରୁ ବି ମିଳିଥିଛି। ଇ ନଡ଼ିଆ, ଡାଲି, ତେଲ, ପାଣି ତ ପ୍ରାକୃତିକ ଜିନିଷ। ପିଆଜ, ଲଙ୍କା, ହଳଦୀ, ଏ ସବୁ କାଣା ହଉଛି? ଉଦ୍ଭିଦ ଠାରୁ ମିଳିছে। ଉଦ୍ଭିଦର ଏଇଟା ସବୁ କାଣା ଉତ୍ପାଦନ ହଉଛେ। ତାପରେ ଆମେ ସେଟାକେ ବିଭିନ୍ନ ହିସାବରେ, ବିଭିନ୍ନ ପ୍ରକ୍ରିୟାରେ ରୂପାନ୍ତରିତ କରିକି ସେଟା ଆମେ ଖାଉଛୁଁ। ଯେନ୍ତାକି ଆଲୁ, ଆଲୁ ବି ଉଦ୍ଭିଦରେ ଫଲୁଛି। ମିର୍ଚା ନିଅ, ମିର୍ଚା ଗଛେ ଫଲୁଛି କି ନି? ଆମେ ସେ ତୁଲିକରି ଆନସୁଁ ଗଛୁ। ଆଉ ସେଟାକେ ଖାଏସୁଁ, ଆମର ଖାଇବାରେ ବ୍ୟବହାର କରିଥିସୁଁ। ଏନ୍ତା ମାଂସ, ଅଣ୍ଡା କେନୁ ମିଲୁଛି? ପ୍ରାଣୀ ଠାନୁ। ତ କେତେଟା ଉପାଦାନ କାଣା ହଉଛି, ଉଦ୍ଭିଦନୁ ମିଲୁଛେ, ଆଉ କେତେଟା ଉପାଦାନ କାଣା ହଉଛେ, ପ୍ରାଣୀଙ୍କନୁ ମିଲିଥିସି। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ବା ଉଦ୍ଭିଦ ଠାରୁ ମିଳିନଥାଏ, ଯେପରିକି ଜଳ, ଲୁଣ। ଏସବୁ ଉପାଦାନ କାଣା ହେସି, ପ୍ରାଣୀ କିମ୍ବା ଉଦ୍ଭିଦ ଠାରୁ ମିଳିନଥାଏ। ତୁମ ସାଉଣ୍ଡରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ ଇତ୍ୟାଦି ଇତ୍ୟାଦି। ଡାଲମା ତିଆରି କଲେ ଏସବୁ ଉପାଦାନ ଆବଶ୍ୟକ ପଡ଼ୁଛି। ତ ଏଗୁଡ଼ିକ ମଧ୍ୟରୁ କାଣା ହେଉଛି, ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ। ଏଇନେ ଦେଖ, ପାଣି ଆଉ ଲୁଣକେ ଛାଡ଼ିଦେଲେ ଏଇନେ ଯାହା ବି ଉପାଦାନ ଅଛି, ସବୁ କାଣା ହଉଛେ, ଉଦ୍ଭିଦରୁ ମିଲିଥିସି। ପାଣି ହେଉଛି ପ୍ରାକୃତିକ ଜିନିଷ, କେନ୍ଠାରୁ ନି ମିଲେ ସେଟା। ଆଉ ଲୁଣଟା କାଣା ହଉଛେ, ସମୁଦ୍ର ଜଳରେ ଲୁଣଟା ମିଲିଥିସି। ତାହେଲେ ଏଇଟା କାଣା, ଉଦ୍ଭିଦରୁ ମିଳିଲା କାଁ କି ପ୍ରାଣୀ ଠାରୁ ମିଳିଲା କାଁ? ପାଣି ଓ ଲୁଣ କାଣା ହେଇଥିସି, ଉଦ୍ଭିଦରୁ ମିଳିନଥାଏ କିମ୍ବା ପ୍ରାଣୀ ଠାରୁ ବି ମିଳି ନଥାଏ। ବୁଝିପାରିଲ? ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା, ସେହିପରି ଦେଖ, ଅଣ୍ଡା ତରକାରୀରେ ଯେନ୍ ବ୍ୟବହୃତ ହେଇଥିସି ଅଣ୍ଡା, ସେଟା କାଣା ହେଇଛି, ପ୍ରାଣୀ ଠାରୁ ମିଳିଥିସି। କିନ୍ତୁ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳିଥିସି। ମସଲା ମାନେ କାଣା, ଏଟା ଗଛମାନଙ୍କୁ ହେଇଛି ହେଲା। ମସଲା, ତେଲ ଏସବୁ କାଣା ହେସି, ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପ୍ରାଣୀ ବା ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳିନଥାଏ। ଦୁଇଟା ଜିନିଷ ରଖିଥିବୁ ଯେ ଲୁଣ କିମ୍ବା ପାଣି କୌଣସି ଉଦ୍ଭିଦ ବା କୌଣସି ପ୍ରାଣୀ ଠାରୁ ମିଳି ନଥାଏ।